ଭିକ ତ ମାଗୁନି, ପେଟ ପାଇଁ ଯାହା କରୁଛି, କଅଁଳ କାନ୍ଧରେ ପରିବାରର ବୋଝ, ପାଠ ପଢ଼ା ସହ ଇଡ୍ଲି ବିକି ପରିବାର ଚଳାଉଛି ନବମ ଶ୍ରେଣୀ ଛାତ୍ର। ଭବିଷ୍ୟତକୁ ନେଇ ମନ ଭିତରେ ଅଛି ଅସୁମାରୀ ଆଶା ଆଉ ସ୍ୱପ୍ନ। ନିଷ୍ଠୁର ପରିସ୍ଥିତି ଆଗରେ ହାର ମାନିଛି ଚପଳାମୀ। ଖେଳକୁଦ ବୟସରେ ଜଳଖିଆ ବ୍ୟବସାୟ କରି ପରିବାର ପୋଷିବାର ଦାୟିତ୍ୱ ନେଇଛି କୁନିହାତ। ଏଭଳି ପରିସ୍ଥିତିରେ ବି ପାଠ ପଢ଼ି ବଡ଼ ଚାକିରି କରିବାକୁ ଦୃଢ଼ ସଂକଳ୍ପ ନେଇଛି ଅବୁଝା ମନ। ଆମେ କହୁଛୁ ଉତ୍କଳ ୟୁନିଭର୍ସିଟି ମଧୁସୂଦନ ଛାତ୍ରାବାସ ପରିସରରେ ଜଳଖିଆ ବିକ୍ରି କରୁଥିବା ନବମ ଶ୍ରେଣୀ ଛାତ୍ର ଅମିତ ପୃଷ୍ଟିଙ୍କ କଥା। ସକାଳ ହେଲେ ଅମିତର ଜଳଖିଆ ଦୋକାନ ଆଗରେ ଇଡ୍ଲି ତରକାରୀ ଖାଇବାକୁ ଲାଗିଥାଏ ଛାତ୍ରଛାତ୍ରୀଙ୍କ ଭିଡ଼। ପୂର୍ବରୁ ଅମିତଙ୍କ ବାପା ଏଠାରେ ଜଳଖିଆ ବ୍ୟବସାୟ କରୁଥିବା ବେଳେ ଏବେ ମଧ୍ୟ ଛାତ୍ରଛାତ୍ରୀଙ୍କ ଭିଡ଼ ଦେଖିବାକୁ ମିଳେ। ତେବେ ବର୍ଷେ ହେବ ବାପା ଆରପାରିକୁ ଚାଲିଯିବା ପରେ ଏବେ ପରିବାର ଚଳାଇବାକୁ ବାପାଙ୍କ ବ୍ୟବସାୟକୁ କାନ୍ଧରେ ବୋହିଛି ନାବାଳକ। ପରିବାର ଚଳାଇବାକୁ ଅନ୍ୟ କେହି ନଥିବା ବେଳେ ସେ ବାପାଙ୍କ ବ୍ୟବସାୟକୁ ଆପଣାଇଛି। ଏସବୁ ଭିତରେ ମଧ୍ୟ ସେ ପାଠ ପଢ଼ା ଜାରି ରଖିଛି। ନବମ ଶ୍ରେଣୀରେ ପାଠ ପଢ଼ୁଥିବା ଅମିତ ସକାଳ ବେଳା ଜଳଖିଆ ବିକ୍ରି କରୁଥିବା ବେଳେ ଉପର ବେଳା ଟ୍ୟୁସନ ଯାଉଛି। ପାଠ ପଢ଼ି ବଡ଼ ଚାକିରି କରି ଭବିଷ୍ୟତରେ ବଡ଼ ମଣିଷ ହେବାର ଇଚ୍ଛା ଆଜି ତାକୁ ଦୃଢ଼ କରିଛି। ଖୁସିର କଥା ସେ ଏଇ ସମୟରେ ସକାଳୁ ତାରି ତରମାନେ ବିକ୍ରି କରିସାରିଲା ପରେ ସ୍କୁଲ ଯାଉଛି ଏବଂ ରାତିରେ ଯେଉଁ କ୍ୟାଟରିଂ ସର୍ଭିସ ଅଛି ସେଥିରେ ବି କାମ କରୁଛି। ଆଉ ଯାହା ପଇସା ମିଳୁଛି ତା'ର ଘରେ ମାଆ ଆଉ ଭଉଣୀ ଅଛନ୍ତି, ସେଥିପାଇଁ ଆମେ ସେ ଛୋଟ ପିଲାର ଏଇ ଜିନିଷକୁ ଖୁସି ଅନୁଭବ କରିକି ଆମେ ସୋସିଆଲ ମିଡ଼ିଆରେ ସେୟାର କରିଥିଲୁ। ଦେଖନ୍ତୁ ଏଇଟା ହେଉଛି ପ୍ରକୃତ ଆତ୍ମନିର୍ଭରଶୀଳ, ମାନେ ସେ ଯଦି ଚାହିଁଥାନ୍ତା ବିଭିନ୍ନ ଆଡ଼େ ହାତ ପତେଇଥାନ୍ତା ମୋତେ କିଛି ସାହାଯ୍ୟ ମିଳୁ, ବହୁତ ଲୋକ ବି ସାହାଯ୍ୟ କରୁଛନ୍ତି, କିନ୍ତୁ ସେ କାମ ସେ ନ କରି ତା'ର ବାପାର ବିଜନେସ୍କୁ ସେ ନିଜେ ଆସିଲେ ବାପା ଗଲାପରେ ନିଜେ ଆସିକି ଖଟିକି ତା'ର ଗୁଜୁରାଣ ମେଣ୍ଟାଉଛି, ସେଇଟା ହେଉଛି ବଡ଼ କଥା। ଅନ୍ୟପଟେ ଅମିତଙ୍କ କାର୍ଯ୍ୟକୁ ସମସ୍ତ ଦିଗରୁ ପ୍ରଶଂସା ମିଳିଛି। ବାପା ଆରପାରିକୁ ଚାଲିଯିବା ପରେ ପରିବାର ଚଳାଇବାକୁ ପାଠପଢ଼ା ବୟସରେ ସେ ବ୍ୟବସାୟ କରିବାକୁ ଆଗେଇ ଆସିଛି। ତେଣୁ ଏଭଳି ପରିସ୍ଥିତିରେ ସରକାର ତା'ର ପାଠପଢ଼ା ଦାୟିତ୍ୱ ନେବା ସହ ତା ପରିବାରକୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ସିଏ ଏବେ ତାଙ୍କ ଘରର ସବୁକିଛି ତାର ନିଜ ଭାରରେ ସବୁ କରୁଛି, ତ ସେତେବେଳେ ବି ତାଙ୍କ ବାପା ଘରେ ଯେତେବେଳେ ଟିକେ ଦେହ ଖରାପ ହେଇଛି ଆସିକି ସବୁକିଛି ମାନେ କରୁଥାଏ ଦେଖୁଥାଏ। ତା'ପରେ ଧୀରେ ଧୀରେ ସିଏ ଆଜି ନିଜେ ତାର ଏପଟେ ସାରିକି ବି ତାର ପଢ଼ାପଢ଼ି ବି କରୁଛି, ପଢ଼ିକି ତାର ସଂସାର ଚଲିଛି ଆଉ। ଦୁଇ ଦିନ ବେଳେ ମୁଁ ଜାଣିବାକୁ ପାଇଲି ଯେ ଫେସବୁକ୍ ମାଧ୍ୟମରେ ଗୋଟେ ପୋଷ୍ଟ ଭାଇରାଲ୍ ହେଉଛି, ପିଲାଟି ଏତେ ଅଳ୍ପ ବୟସରେ ଆତ୍ମନିର୍ଭରଶୀଳ ହୋଇପାରିଛି। ସୋ ମୁଁ ଅଲରେଡ଼ି 2 ବର୍ଷ କ୍ୟାମ୍ପସ୍ ରହିଲିଣି, ଏବେ ସେ ଜାଣିନଥିଲି। ସୋ ଭଲ ଲାଗିଲା ଯେ ଏତେ ଅଳ୍ପ ବୟସରେ ପିଲାଟି ଆତ୍ମନିର୍ଭରଶୀଳ ହୋଇପାରିଛି। ସୋ ଆଟ୍ ଦ ସେମ୍ ଟାଇମ୍ ସେ ସୋସାଇଟିରେ ଷ୍ଟ୍ରଙ୍ଗ ମେସେଜ୍ ଦେଉଛି ଯେ ଆତ୍ମନିର୍ଭରଶୀଳ ହୁଅନ୍ତୁ, ନିଜ ପରିବାରକୁ ନିଜେ ପୋଷନ୍ତୁ। କମ୍ ବୟସରେ ପରିବାର ପ୍ରୋବ୍ଲେମ୍ ଥାଇ ମଧ୍ୟ ସେ ଭିକ ଆଉ କାହା ପାଖରେ ହାତ ନବ ଦେଇ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ପରିବାରକୁ ମଧ୍ୟ ପୋଷୁଛି। ପରିବାର ଚଳାଇବାର ଚିନ୍ତା ଆଜି କଅଁଳ ମନକୁ ଦୃଢ଼ କରିଛି। ପରିସ୍ଥିତିର କଠୋରତାରେ ହାରି ନ ଯାଇ ଜୀବନ ଯୁଦ୍ଧରେ ଲଢ଼େଇ କରିବାକୁ ସେ ନିଜକୁ ପ୍ରସ୍ତୁତ କରିଛି। ସେଥିପାଇଁ ତ ବାପା ଆରପାରିକୁ ଚାଲିଯିବା ପରେ ଅସହାୟ ହେବା ବଦଳରେ ସେ ଆତ୍ମନିର୍ଭରଶୀଳ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।